ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଶନିବାର ସନ୍ଧ୍ୟାରେ ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ବଢ଼ିପାରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛୁଟି ଅବଧି ଖରା ଦେଖି ନିଷ୍ପତ୍ତି ନେବାକୁ କହିଲେ ଉଚ୍ଚଶିକ୍ଷାମନ୍ତ୍ରୀ ସମସ୍ତ ଶିକ୍ଷାନୁଷ୍ଠାନରେ ଓଡ଼ିଆ ଭାଷାରେ ନାମଫଳକ ଲେଖିବାକୁ ନିର୍ଦ୍ଦେଶ ଓଡ଼ିଶା ମେ ଛଅରୁ ଲଘୁଚାପ ଦକ୍ଷିଣ ଆଣ୍ଡାମାନ ସାଗର ଓ ନିକଟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ସମ୍ଭାବନା ଅଗ୍ନିଶମ ଡିଜି ଭାବେ ଦାୟିତ୍ୱ ନେଲେ ସନ୍ତୋଷ ଉପାଧ୍ୟାୟ କହିଲେ ବିବାହକୁ ଭଲ ଭାବେ ଗଢ଼ିତୋଳିବାକୁ ଉଦ୍ୟମ ହେବ ଅକ୍ଷୟ ତୃତୀୟା ରଥ ନିର୍ମାଣ ନେଇ ମେ ପାଞ୍ଚରେ ବସିବ ସମନ୍ୱୟ ବୈଠକ ପୁରୀ ଆସନ୍ତାକାଲି ଶ୍ରୀମନ୍ଦିର ବେଢ଼ା ପରିକ୍ରମା ନିର୍ମାଣ ସ୍ଥଳ ଦେଖିବେ ଏଏସ୍ଆଇ ଓଡ଼ିଶାରେ କୋଇଲା ସଙ୍କଟ ନାହିଁ କହିଲେ ମୁଖ୍ୟ ଶାସନ ସଚିବ ଓଡ଼ିଶା ଜନସେବା କେନ୍ଦ୍ରରେ ଇ ଟିକେଟ୍ ଜାଲିଆତି ରେଳ ବିଭାଗର ଚଢ଼ାଉ ଜଣେ ଗିରଫ ମାହାଙ୍ଗା ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଚିଲିକାରେ ଶହେ ଅଶୀଟି ଗାଈଙ୍କୁ ମାଗଣା ଟିକା ଓ ଔଷଧ ବଣ୍ଟନ କଲେ ରୋଟାରୀ କ୍ଲବ ବିଦ୍ୟୁତ୍ ସଙ୍କଟ ପାଇଁ ବାଜପା ନୁହେଁ ଷାଠିଏ ବର୍ଷ ଶାସନ କାଳ ଦାୟୀ କେହି ତୃତୀୟ ସାମ୍ମୁଖ୍ୟ ଦେଶରେ ନିର୍ବାଚନ ଜିତିପାରିବେ ନାହିଁ ଦ୍ୱିତୀୟ ଫ୍ରଣ୍ଟ୍ ହିଁ ବିଜେପିକୁ ହରାଇ ପାରିବ କହିଲେ ପ୍ରଶାନ୍ତ କିଶୋର ଘୃଣା ରାଜନୀତି ପ୍ରଧାନମନ୍ତ୍ରୀଙ୍କ ସମର୍ଥନରେ ବାହାରିଲେ ଶହେ ସତାନବେ ଅବସରପ୍ରାପ୍ତ ଅଧିକାରୀ ଲାଉଡ୍ ସ୍ପିକର୍ରୁ ଉତ୍ତେଜନା ଜାରି ରହିଥିଲାବେଳେ ବିଭିନ୍ନ ଧର୍ମାନୁଷ୍ଠାନରୁ ପଇଁଚାଳିଶ ହଜାର ଲାଉଡ୍ ସ୍ପିକର ବାହାର କଲେ ୟୁପି ସରକାର ଅଗ୍ନିକାଣ୍ଡ ପରେ ଭାରତରେ ଇଭି ଉତ୍ପାଦନ ବନ୍ଦ କରିବାକୁ ସରକାରଙ୍କ ନିର୍ଦ୍ଦେଶ କୋଭିଡ କ୍ଷତିର ଭରଣ ପାଇଁ ଲାଗିବ ପନ୍ଦର ବର୍ଷ କହିଲା ଆର୍ବିଆଇ ରିପୋର୍ଟ ଜେନେରାଲ ମନୋଜ ପାଣ୍ଡେ ରବିବାର ଶନିବାର ଜେନେରାଲ୍ ଏମ୍ ନରୱାଣଙ୍କ ଅବସର ପରେ ଦେଶର ଅଣତିରିଶତମ ସେନାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି चीन कम्पनी साउमि कर्नुष्ठान पाँच हजार कोटी रु अधिक सम्पत्ति सिकाला इडि आमाजनले सेयर चौध पर्सेन्ट ह्रास मतेफ बजस हरैले चौध बिलियन डलर बलिउड अभिनेती ज्याकलीना फर्नासै बढ्ला अडुवा सत रु अधिक सम्पत्ति जबत कला इडी पूरा दुनियाँले केजीएफ टु र जुवा जारी चतुर्थ फिल्म फे हजार कोटी क्लब्रे साम